ଗାଇଜ୍, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ଆଜି ଆମ ଅଫିସରେ ସରସ୍ୱତୀ ପୂଜା ହେବାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି ଅଫିସକୁ। ଦେଖନ୍ତୁ, ଏମିତି କିଛି ଡେକୋରେସନ୍ ହେଇଛି। ଆଉ ଅଲରେଡ଼ି ମୁଁ ସକାଳୁ ଗୋଟେ ଜାଗାରେ ପୂଜା କରିକି ଆସିସାରିଥିଲି। ଅଫିସରେ ଟିକେ ଲେଟ୍ରେ ହେବାର ଥିଲା। ଆଉ ଏବେ ବି ନନା ଆସିଯାଇଛନ୍ତି, ପୂଜା ଷ୍ଟାର୍ଟ ହେଇଯାଇଛି। ନନା ସବୁ ଜିନିଷ ଯୋଗାଡ଼ ପତ୍ର କରିଦେଉଛନ୍ତି, ସଜାସଜି। ତ ତାପରେ ଦେଖନ୍ତୁ, ଏପଟରେ ବି ପୂଜା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଅଫିସରେ ଯେତିକି ମ୍ୟାଡ଼ାମ୍, ସାର୍ ମାନେ ସମସ୍ତେ ବସିଯାଇଛନ୍ତି। ଆଉ ଏପଟରେ ପୂଜା ବି ଷ୍ଟାର୍ଟ ହେଇଗଲାଣି। ଆଉ ଡେକୋରେସନ୍ଟା ବହୁତ ଭଲ ଲାଗୁଛି, ସିମ୍ପୁଲରେ ବହୁତ ଭଲ ହେଇଛି। ନନା ଏପଟରେ, ସେପଟରେ ଜଣେ ନନା ମନ୍ତ୍ର ପାଠ କରୁଛନ୍ତି, ଆଉ ଜଣେ ନନା ଏପଟରେ ସବୁ କାମ କରୁଛନ୍ତି। ସରସ୍ୱତୀ ମାଆଙ୍କୁ ଏଥିପାଇଁ ଆମେ ଡାକନ୍ତି ଯେ ବିଦ୍ୟାଦାତ୍ରୀ, ସେ ବିଦ୍ୟା ଦିଅନ୍ତି। ଆଉ ମୋର ତ ପାଠ ସରିଗଲାଣି, କିନ୍ତୁ ଫିର୍ ବି ବିଦ୍ୟା ଦରକାର। ଆଉ ଏପଟରେ ଦେଖନ୍ତୁ, ଆମର ପୂଜା କମ୍ପ୍ଲିଟ୍ ହେଇ ଆସିଲେ ହୋମ ହୁଏ, ତ ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି। ଏପଟ ହୋମ ବି ହେଲାଣି। ଆଉ ଦେଖନ୍ତୁ, ଏପଟରେ କେତେ ସୁନ୍ଦର ସମସ୍ତେ ସାର୍ ମାନେ, ମ୍ୟାଡ଼ାମ୍ ମାନେ ବସିଛନ୍ତି ଏପଟର। ତ ତାପରେ ପୂଜା ସରିଲା ପରେ ମୁଁ ରୁମ୍କୁ ପଳେଇ ଆସିଥିଲି। 4ଟା ବାଜିଗଲାଣି, ମୁଁ ଏଯାଏଁ କିଛି ଖାଇନି, କାହିଁକିନା ଫାଷ୍ଟ ଗୋଟେ ପୂଜା, ତାପରେ ଅଫିସରେ ପୂଜା। ଏବେ ସରିଲା, ଏବେ ଟିକେ କ'ଣ ଖାଇବା, ତାପରେ ଦେଖିବା କ'ଣ। ଆଉ କାମ ତ ଆଜି କିଛି ନାହିଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି।